दुनिया जेतेबेले असुविधारे पकई थाए सेतेबेले भगवान हजार रास्ता देखई थांती। भगवान कहती भूल सबु मଣିଷଙ୍କର ହୋଇଥାଏ, କିନ୍ତୁ ସେଇ ମଣିଷ ତାର ଭୁଲକୁ ସଜାଡ଼ି ଥାଏ ଯାହାର ମନ ନିର୍ମଳ ଆଉ ହୃଦୟ ସଫା ଥାଏ। ସମ୍ପର୍କ ଯେତେ ଖରାପ ଥାଉ ତାକୁ କେବେ ଭାଙ୍ଗନ୍ତୁ ନାହିଁ, କାରଣ ମଇଳା ପାଣି କେବେ ଶୋଷ ମେଣ୍ଟାଇ ପାରେ ନା, ପରନ୍ତୁ ନିଆଁ ଲିଭାଇ ପାରେ। ସେହି ଲୋକଙ୍କ ପଛରେ ଗୋଡ଼ାନ୍ତୁ ନାହିଁ ଯେଉଁ ଲୋକଙ୍କ ଆପଣଙ୍କର କୌଣସି ଆବଶ୍ୟକତା ନାହିଁ। ଯଦି କେହି ଆପଣଙ୍କୁ ଅଣଦେଖା କରେ ବିଲକୁଲ ବି ଖରାପ ଭାବନ୍ତୁ ନାହିଁ, କାରଣ ଲୋକେ ସବୁବେଳେ ଆପଣଙ୍କର ପରିସ୍ଥିତି ହିସାବରେ ଜିନିଷର ଅଣଦେଖା କରନ୍ତି।